ପହଞ୍ଚିବା ନିହାତି ଦରକାର। ଆଉ ତାକୁ ପହଞ୍ଚେଇବାର ଦାୟିତ୍ୱଟା ହଉଛି ତମର। ତମର ସୁନ୍ଦର ଚେହେରା ଭିତରେ ଏମିତି ଗୋଟେ କଦର୍ଯ୍ୟ ରୂପ ଅଛି ବୋଲି ମୁଁ ଜାଣି ନଥିଲି। ଏମିତି ହଠାତ୍ ବଦଳିଗଲ ତମେ। ହଠାତ୍ ଯଦି ସୁନାମି ଆସିପାରେ, ହଠାତ୍ ଯଦି ଭୂମିକମ୍ପ ହେଇପାରେ, ତାହେଲେ ମୁଁ ଏମିତି ହଠାତ୍ ବଦଳିଯିବାଟା କିଛି ବି ବଡ଼ କଥା ନୁହେଁ। ହେଲେ ତମର ମନେ ରଖିବା ଉଚିତ ମୋ ପାଉଚି ତମ ଭାଉଜ। କିଏ ମନା କଲା? କୋଉଠି କହିଲ ତମେ? ତମେ ଭାଉଜକୁ ଛାଡ଼ିବାକୁ ଚାହୁଁଛ? ଯେତେ ଶୀଘ୍ର ପହଞ୍ଚିବେ ସେତେ ମଙ୍ଗଳ। ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ପେସେଣ୍ଟର ହାତ ବି ଦେବି ନାଇଁ ତମର ଦେହ ଦରକାର ନା? ଠିକ ଅଛି, ତମେ ମୋ ଦେହରେ ମନ ଇଚ୍ଛା ଉପଭୋଗ କର। ମୁଁ ଟିକେ ପ୍ରତିବାଦ କରିବିନି। ବରଂ ତମେ ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ବାରମ୍ବାର ମୋ ଦେହକୁ ମୁଁ ତମ ଆଗରେ ସମର୍ପଣ କରିବି। ଆସ ତମେ ମୋ ଦେହକୁ ନେଇ ମନ ଇଚ୍ଛା ଉପଭୋଗ କର। ଆସ ଆସ ତମ ଦେହ ଦରକାର ନାହିଁ, ତମ ପାଳ ଦରକାର। ତମେ ମୋର ସେଇ ଆରୋପ ନା? ଯେପଟେ ମେଘ ବର୍ଷା ରାତିରେ ମୋ ଜୀବନକୁ ଆସିଥିଲା, ସେଦିନ ବାହାରେ ବର୍ଷୁଥିଲା, ଭିତରେ ଆମେ ଦି ଜଣ ଓଦା ହଉଥିଲେ। ହେଲେ ଆଜି ପାଖରେ ତମେ ଅଛ। ବିନା ମେଘ ବିନା ବର୍ଷାରେ ମାଟି ଓଦା ହଉଛି। ହେଲେ ତମ ଦେହରେ ପାଣି ଛିଟା ବି ପଡୁନି। ବୁଝିଗଲି ଆର, ତମେ ମତେ ବୁଝେଇଦେଲ। ଯେମିତି ହଠାତ୍ ସୁନାମି ଆସୁଛି, ଭୂମିକମ୍ପ ଆସୁଛି, ସେମିତି ହଠାତ୍ ତମେ ମୋ ଜୀବନରୁ ଦୂରେଇ ଗଲ। ମୁଁ ଏବେ ତମ ଆଖିକି ଆଉ ଭଲ ଦେଖାଯାଉନି। ତମ ଆଖି ତମ ଅପା ଉପରେ। ତମ ଉପରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ପେସେଣ୍ଟର ହାତ ଦେଇଦେବି। କଣ ଚିନ୍ତା କର ତମେ? ମୋ ପ୍ରସ୍ତାବ ରାଜି ନା ନାହିଁ? ମୋ ପ୍ରସ୍ତାବରେ ରାଜି ନା ନାହିଁ? ମୁଁ ତମ ପ୍ରସ୍ତାବରେ ରାଜି। ମୋ ଆଣ୍ଟିକି ବଞ୍ଚେଇବା ପାଇଁ ମୋ ବାବୁ ତା ବାସର ସେଦିନ ଉଠେଇ ଆଣିବି ଆର ଉଠେଇ ଆଣିବି। ଶୁଣ, ଗୋଟେ କଥା ଭଲ ଭାବରେ ମନେ ରଖିଥିବ। ମୁଁ ସେଇ ଡକ୍ଟର ବୋଲି ଯେମିତି କେବେ ବି କୌଣସି ଦିନ କେହି ବି ନ ଜାଣନ୍ତି। ନହେଲେ ମୋ ଆଣ୍ଟିଟା ମରିଯିବ। ରାଇଟ୍। ଆଜି ଆମ ଜୀବନରେ ବହୁତ ଦରକାର ଆସିଛି। ଆଜି ଯଦି କେହି ଜଣେ ତାହା ଦରକାର ଆସିପାରିଲା ନା, ତାହେଲେ ଆମ ଜୀବନଟା ଧନ୍ୟ ହେଇଯିବ। ଧନ୍ୟ ହେଇଯିବ ଆମ ଜୀବନଟା। ମୁଁ ତମକୁ କଥା ଦଉଛି ଆର, କାହାରିକି ବି କହିବିନି, କେବେ ବି କହିବିନି। କିନ୍ତୁ ଗୋଟାଏ କଥା କହିବି ମୋ ଅପାକୁ। ଅପାଲୋ, ଯେ ଗୋଟେ ମେଘ ବର୍ଷା ରାତିରେ ଝିଅ ଆମକୁ ବଞ୍ଚେଇଥିଲା, ସେ ଆଜି ମରଣ ସହିତ ଲଢ଼େଇ କରୁଛି। ତାକୁ ବଞ୍ଚେଇବା ପାଇଁ ତତେ ବାଘ ଗୁମ୍ଫାକୁ ଯିବାକୁ ହବ। ଯିବାକୁ ହବ ତତେ, ଯିବାକୁ ହବ। প্রেম কি ভাঙি যায়
Thank you.